ନମସ୍କାର। ଏହା ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସରଳ ଓ ସୁନ୍ଦର ଅଗଷ୍ଟ 15 ସ୍ୱାଧୀନତା ଦିବସ ଭାଷଣ ଆଜି ନେଇ ଆସିଛି ମୁଁ। ତ ଚାଲନ୍ତୁ ପଢ଼ିବା। ପ୍ରଥମେ ଆପଣମାନଙ୍କୁ ମୋର ଶୁଭ ସକାଳ ଓ ସ୍ୱାଧୀନତା ଦିବସରେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଭାରତର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା ପାଇଁ ଅନେକ ବୀର ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନ ବଳିଦାନ ଦେଇଥିଲେ। ଆମେ ସେମାନଙ୍କ ପ୍ରତି ସଦା କୃତଜ୍ଞ। ସ୍ୱାଧୀନତା କେବଳ ଅଧିକାର ନୁହେଁ, ଏହା ଆମର କର୍ତ୍ତବ୍ୟର ମଧ୍ୟ ସ୍ମରଣ କରାଏ। ଜଣେ ଛାତ୍ରଛାତ୍ରୀ ଭାବେ ଆମେ ମନ ଦେଇ ପାଠ ପଢ଼ିବା, ଶୃଙ୍ଖଳା ପାଳନ କରିବା, ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ଦେଶର ସମ୍ମାନ ବଢ଼ାଇବା ପାଇଁ ସଦା ଚେଷ୍ଟା କରିବା ଉଚିତ। ଆସନ୍ତୁ ଆମେ ସମସ୍ତେ ମିଶି ଏକ ସୁନ୍ଦର, ସଶକ୍ତ ଓ ସମୃଦ୍ଧ ଭାରତ ଗଢ଼ିବାର ଏକ ସଂକଳ୍ପ ନେବା। ଜୟ ହିନ୍ଦ, ଜୟ ଭାରତ।